Subscribe please. ଅସୁସ୍ଥ ମଧ୍ୟ ଦେଖିବାକୁ ପାଇବେ ଯେ ଜବରଦସ୍ତି ତୁଳସୀକୁ ମାରିବା ପାଇଁ ପ୍ଲାନିଂ କରନ୍ତି। ତାଙ୍କ ଆଗରେ ଆସିଯାଇଛି ରେ ପ୍ରମାଣ ସବୁ। ତ୍ରିଶିକା ଆଗରେ ସବୁ ପ୍ରମାଣ ଆସିଯାଇଛି ରେ ଭବାନୀ କେମିତି ଷଡ଼ଯନ୍ତ୍ର କରି ତ୍ରିଶିକାକୁ ବାହାର କରିଦେଇଛନ୍ତି, ସେସବୁ ପ୍ରମାଣ ଆସିଯାଇଛି ସାମ୍ନାକୁ। ସେତେବେଳେ ତ୍ରିଶିକା କହୁଛନ୍ତି, ସବୁ ସତ ଯଦି ମୋତେ, ସବୁ ସତ ଯଦି ମୋତେ ସମସ୍ତ ସାମାନକୁ ଆଣିବା ପାଇଁ ପଡ଼ିବ, ତାହେଲେ ମୁଁ ଆଣିବି। ସେ କଥା କହିବେ ଯେ ମୋତେ ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ଦରକାର। ସେ ଏ କଥା ଶୁଣି ଚାଲିଯିବେ ଷ୍ଟୋର ରୁମ୍କୁ ଗୋଟିଏ ଟର୍ଚ୍ଚ ଧରି ଓ ସେଠାରେ ସେ କହିବେ ଅସଲି ରୂପ ରିପୋର୍ଟଟି ଆଣିବା ପାଇଁ ଯାଉଯିବେ। ସେତେବେଳେ ତ୍ରିଶିକା ସେ ଅରିଜିନାଲ୍ ରିପୋର୍ଟଟିକୁ ଖୋଜିବେ। ଅରିଜିନାଲ୍ ରିପୋର୍ଟ ତାକୁ ମିଳିଯାଉଛି। ତାକୁ ତ୍ରିଶ ମିଳିଯିବା ପରେ ସେ ବହୁତ ଖୁସି ହେଇଯାଉଛନ୍ତି। ଦର୍ଶକ ଶୀତଳ ଭବାନୀ ମାକୁ ଏହି ରିପୋର୍ଟଟି ଦେଇଥିଲେ। ଲେଖା ହେଇଛି ରେ ଭବାନୀ ମା ଏହି ରିପୋର୍ଟକୁ ଲୁଚେଇ ଗୋଟେ ମିଛ ରିପୋର୍ଟ ଆଣି ଆପଣମାନଙ୍କୁ ଦେଖେଇଥିଲେ ମୋ ଦିଦିକୁ। ସୋ ଫାଇନାଲି ସମସ୍ତଙ୍କ ଆଗରେ ଦୋଷୀ ସଜାଇ ଦେଲେ ଓ ତାକୁ ଫାଇନାଲି ବାହାର ଘରୁ ବାହାର କରିଦେଲେ। ନାଇଁ ନାଇଁ, ମୋତେ ଘରକୁ ଆଣିବା ପାଇଁ ପଡ଼ିବ ମୋ ଦିଦିକୁ। ଭବାନୀ ମାକୁ କହିବି ଯେ ମୋ ଦିଦିକୁ କେମିତି ଷଡ଼ଯନ୍ତ୍ର କରିକି ବାହାର କରିଦେଇଥିଲେ। ଏଇ ରିପୋର୍ଟଟି ମୋ ପାଖରେ ରହିଲା ଏବେ। ଏତେବେଳେ ତ୍ରିଶିକା କହିବେ, ନା ନା ମା, ମୁଁ ଏଠାକୁ ଆସିଥିଲି, ମୋତେ ଭଲ ଲାଗୁଥିଲାନି, ସେଥିପାଇଁ ଆସିଥିଲି। ଏତେବେଳେ ତ୍ରିଶିକା କହିବେ, ଭବାନୀ କହିବେ, କ'ଣ ଏତେ ରାତିରେ ତୁମେ ଏଠି କ'ଣ କରୁଛୁ? ସେ କହିବେ, ମୁଁ ଏଠି ଗୋଟେ ରିପୋର୍ଟ ଖୋଜିବା ପାଇଁ ଆସିଥିଲି। ଓ ତ୍ରିଶିକା କହିବେ, ମୁଁ ଗୋଟେ ରିପୋର୍ଟ ଖୋଜିବା ପାଇଁ ଆସିଥିଲି। ଜାଣୁ ତ୍ରିଶିକା, ଭବାନୀ କହିବେ, ଜାଣୁ ତ୍ରିଶିକା, ଆମେ ଗୋଟେ ଭୁଲ ଜାଗାରେ ପଶି ଯାଉଥାଉ ଥରେ ଥରେ। ତୁ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି। ଭବାନୀ ସେଠୁ ଚୁପଚାପ ଚାଲିଯାଆନ୍ତି। ଅଜାତ ପେପରକୁ ନେଇକି, ଡକ୍ୟୁମେଣ୍ଟ ଫାଇଲକୁ ନେଇକି ତାଙ୍କ ରୁମ୍କୁ ନେଇ ବସିଛନ୍ତି। ଆରେ ଭବାନୀ ମା, ତମ ଷଡ଼ଯନ୍ତ୍ର ଜାଣିକି ବାହାର କରିଦେବି। ଭବାନୀ ମନେ ମନେ ପ୍ଲାନ୍ କରନ୍ତି, ମୋ ଆଗକୁ ଯିଏ ଆସିବ ତାକୁ ସଫା କରିଦେବି। ଦେଖ, ସତରେ ଭଜନ ତ୍ରିଶକୁ ମାରିବା ପାଇଁ ପ୍ଲାନିଂ କରିବେ। ଏ ଏପିସୋଡ଼ ଦେଖିବା ପାଇଁ ପାଇବେ। ସେ କିଏ ମୋତେ ବାର ବାର କଲ୍ କରୁଛି, ଏ ବିଷୟରେ ମୋତେ ଜାଣିବା ପାଇଁ ପଡ଼ିବ। ଏବେ ତେଜ ତାଙ୍କ ସାଙ୍ଗକୁ କଲ୍ କରନ୍ତି ଓ ତାଙ୍କ ସାଙ୍ଗକୁ କୁହନ୍ତି ତ୍ରିଶିକାକୁ କଲ୍ କରିବା ପାଇଁ। ଓ ଚାଲାକ ସହ ତେଜ ଗୁଣ୍ଡାର ସହ ଲଢ଼େଇ କରି ସେ ଝିଅମାନଙ୍କୁ ନେଇ ଆସିଛି।